ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ହ୍ୟାଲୋ ଦର୍ଶକ ବନ୍ଧୁ, ମୋର ଆପଣଙ୍କୁ ନମସ୍କାର। ଏଇ ଛୋଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଜଣାଉଛୁ ଆଉ ହେଇଗଲା ତ ତୁ ଏଇଟା କି ସାଗ କହନ୍ତି? ଏଇଟା ଗୋଟେ ଦେଶୀ ଶାଗ ଆଉ ଜଙ୍ଗଲରେ ହେଇଥିବ ଦେଶୀ ଶାଗ ଆଉ ଏଇଟା ଦେଖୁଛନ୍ତି ଶାଗ, ଏଇଟା ବିଲରେ ହୁଏ, ଏଇଆ ଆମେ ତୋଳିକି ଆଣିଛୁ। କି ଶାଗ? ମୁଇଆ ଏଇଟା ପିମ୍ପୁଡ଼ି ଶାଗ କହନ୍ତି, ଆଉ ଏଇଟା ଆଦିବାସୀରେ ଆମର ମୁଇଆ କହନ୍ତି। ସେଇଟା ସେଇଟା ଏଇଟା କୁଡ଼ି, ଆମ ଦେଶୀ କୁଡ଼ି, ଏଇଟା ସହିତ ମିଶେଇକି ଆମେ ରାନ୍ଧିବୁ ବରକୁଡ଼ି। ଏଇଟା ଏଇଟା ଆମେ ବରକୋଡ଼ି, ଏଇଠି ତରକାରୀ କରିକି ଖାଇବା। ଏଇନା ପକେଇବା, ପାଣି ଫୁଟିଗଲାନି, ଧୋଇକି ପକେଇଦବା, ବାଲି ଲାଗିଥିବ। ଖାଅ ଖାଅ ଖାଅ। ନେଇକି ଗୋଟେ ଖାଇଦେ, ମିଠା ଲାଗୁଛି। ନୁଣ ସହିତ ଖାଇବ, ଏଇଟା ନୁଣ ନା କିସ ଖାଉଛୁ ଲୋ ବାକରା? କୋଳି କୋଳି ଖାଉଛୁ? ପୂଜା କିଲୋ କିସ ଖାଉଛୁ? କୋଳି ଖାଉଛୁ? ଲୁଣ ପକେଇ ଦେଇକି ଢାଙ୍କି ଦବା। ସିଝିଲେ ବରକୁଡ଼ି ଦେଇଦବା। ଏଇନା ତୋର ରଖ ସେପଟରେ। ଶୀତ ଲାଗୁଛି, ସ୍ୱିଟର ପିନ୍ଧିବୁ ଯା ନା, ସ୍ୱିଟର ପିନ୍ଧିବୁ ଯା, ସ୍ୱିଟର ପିନ୍ଧିବୁ ଯା। ସ୍ୱିଟର ପିନ୍ଧିବୁ ଯାଅ,
କେମିତି ଦେଖାଯାଉଛି ଏଇଟା ସିଝି ଆସିଲାଣି ଆଉ ଟିକେ ତାପରେ ପକାଇଦେବା କୁଡ଼ି ଧୂଆଁ ହେବ ଦିଶା କଡ଼କୁ ଯା ପୁମ୍ପୁଡ଼ି ଶାଗ ସିଝିଗଲାନି ଏଇଗା କୁଡ଼ିଗା ଦେଇଦେବା ଏଇଗା ବି ସିଝି ଯାଉ ଭାଙ୍କୁଡ଼ି ମାରିଦେବା ସିଝି ଯାଉ କୁଡ଼ିକା ହେଇଗଲାଣି ହଁ ସିଝିଗଲାଣି ଏମିତି ଛୁଞ୍ଚିବା ଖାଇଦେ
ବାପାର ସେଇଟା ବାପାର ବାପାର ଖାଇଦ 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 କେମିତି ଲାଗୁଛି ଶାଗକୁ ଝୁଡ଼ କରା ହେଇଛି କେମିତି ଲାଗୁଛି ବହୁତ ଟେଷ୍ଟି ଲାଗୁଛି ଖାଇଲେ ଜାଣିପାରିବେ ଶାଗ ଆଉ କୁଳି ଶାଗ କୁଳି ଏଟା ବର୍ଷକୁ ଥରେ ମିଳେ ଆଉ ଯେତେବେଳେ ଧାନ କଟା ସରିବ ଧାନ କଟା ସରିଲା ପାଣି ଶୁଖିଯିବ ବିଲରେ ସେଇବେଳେ ବାହାରେ ଏଇ ଶାଗଟା ଛୁଆ ଭଲ ଲାଗୁଛି ନା ତେର ମିନିଟ ହେଲା ମାରିଦେବି ଭଲ କି ଗରମ ଲାଗୁଛି ଗରମ ଲାଗୁଛି।